2009 ମସିହାରେ ବିଧାୟକ ହେଲି, କିନ୍ତୁ ସମସ୍ତେ ଆପଣ ଜାଣିଛନ୍ତି, ନିମାପଡ଼ାରେ ବିଧାୟକ 1990 ମସିହା ଠାରୁ ଯିଏ ବିଧାୟକ ନିମାପଡ଼ାରେ ହେଇଛି, ସେ ସ୍ୱୀକାର କରିବ ସେ ବିଧାୟକ ହେବାରେ ସମୀର ଦାସର ଅବଦାନ ଅଛି ବୋଲି। 2009ରେ ଡି ରିଜର୍ଭ ହେଲା, ତେଣୁ ମୁଁ ବିଧାୟକ ଆଗରୁ କରାଉଥିଲି। ତାପରେ 2009ରେ ବିଧାୟକ ହେବାର ସୁଯୋଗ ପାଇଲି। ଆମ ଅଞ୍ଚଳରେ ଏସବୁ କଥା ହୁଏନି। ମୁଁ ତ ଭାବୁନି, ମୁଁ ତ ଏବେ ବି ମୋ ମନ ଘଟଣା ହେଉଛି, ବିନ୍ଧୁଛି, କାନ୍ଦୁଛି ମୁଁ ଯେ ଆମେ ଯଦି ଥାନ୍ତୁ, ଏଇ କଥା ମଧ୍ୟ ହେଇନଥାନ୍ତା। ଏହିପରି ଏକ କଥା ମୋ ମନରେ ବାରମ୍ବାର ଆଘାତ କରୁଛି ମୋତେ। ଯେଉଁ କଥାଟା କେବେ ନଥିଲା, ଆମ ଅଞ୍ଚଳରେ ଏ ସମ୍ପର୍କରେ କେବେ ଚିନ୍ତା ବି କେହି କରିନଥିଲେ, ଆଜି ଏପରି ଏକ ଘଟଣା ଘଟିଗଲା। ନା, ମୁଁ ତ ମୋର ଧର୍ମ ଆସିବା, ମୋର ଆମର ମୋର ଆଉ ଧନ୍ଦା କିଛି ନାହିଁ। ଆମର ଘଟଣା ହେଉଛି, ଏକମାତ୍ର ଧନ୍ଦା ହେଉଛି ଲୋକଙ୍କ ଧନ୍ଦା ହେଉଛି ଆମର ଧନ୍ଦା। ବେପାର ନାହିଁ, ବଣିଜ ନାହିଁ, କିଛି ନାହିଁ, କିଛି ନାହିଁ। ତେଣୁ 30 ବର୍ଷ, 40 ବର୍ଷ, 80 ମସିହାରୁ 2025 ହେଇଗଲା, 45 ବର୍ଷ ଧରିକିରି ଛାତ୍ର ଜୀବନରୁ ଏଇ ଧନ୍ଦା ଆମର କେବଳ ହେଉଛି। ଯେଉଁ ଲୋକଙ୍କ କାର୍ଯ୍ୟ ହେଉଛି ଆମ କାର୍ଯ୍ୟ। ତେଣୁ କ'ଣ ତ କାର୍ଯ୍ୟ ବ୍ୟସ୍ତତା ଥିବ, କାର୍ଯ୍ୟବହୁଳ ଥିବ, ଆସିପାରିନଥିବ। ତାଙ୍କୁ ପଚାରିଲେ ସେ କହିବେ। ବହୁତ ଆଘାତ ଦେଇଛି। ମୁଁ କେବେ ପରିକଳ୍ପନା କରିନଥିଲି। ଆଉ ବିଶେଷ ଆଘାତ ଦେଇଛି ସେ ମୋ ପରିବାରର ଝିଅଟା। ତା ପରିବାର ସହିତ ମୋର ଗୋଟେ ଅନ୍ତରଙ୍ଗ ଭାବରେ ସମ୍ପର୍କ ଅଛି ଦୀର୍ଘ ଦିନ ଧରି, ଆଜିର ନୁହଁ। ତେଣୁ ଏ ଯେଉଁ ମୁହୂର୍ତ୍ତରେ ଏ ଖବର ମୁଁ ଶୁଣିଲି, ସାଙ୍ଗେ ସାଙ୍ଗେ ମୁଁ ପିପିଲି ଯାଇଥିଲି। ପିପିଲିଠାରୁ ଏମ୍ସ ଏଇ ଘଟଣାକୁ ଆସିକିରି ଆଉ ଏମ୍ସରୁ କାଲି ବର୍ଣ୍ଣିଂ ୟୁନିଟ୍କି ଗଲା ପରେ ଯେତେବେଳେ ରାଜନୈତିକ ଯାତ୍ରା, ସେ କଥା ମୁଁ କହିଲି। ବିରୋଧୀ ଦଳ ତାଙ୍କ କଥା କ'ଣ କରୁଛନ୍ତି, କାହିଁ କରୁଛନ୍ତି, ସେ ତାଙ୍କୁ ପ୍ରଶ୍ନ ପଚାରିଲେ ସେ ତାଙ୍କର ଉତ୍ତର ଦେବା ଠିକ୍ ହେବ। ମୁଁ କେବଳ ବୁଝିବି, ଘଟଣାଟା ନିଶ୍ଚିନ୍ତ ଭାବରେ ଘଟିଛି। ଘଟିଲା ପରେ ରାଜ୍ୟ ସରକାର ତତ୍କ୍ଷଣାତ୍ ଯାହା କରିବା କଥା କରିଛନ୍ତି, ସମସ୍ତ ବ୍ୟବସ୍ଥା କରିଛନ୍ତି। ଆଜି ମଧ୍ୟ ଏୟାର ଲିଫ୍ଟିଂ କରିଛନ୍ତି ଅଧିକ ଚିକିତ୍ସା ପାଇଁ। ଆସିଯିବ ନିଶ୍ଚିନ୍ତ ଭାବରେ। ଯେହେତୁ ପୋଲିସ ଇନକ୍ୱାରି ପ୍ରକ୍ରିୟା ଜାରି ଅଛି, ତେଣୁ ଆମେ ଆଶା କରିବା ଖୁଲାସା ଆସିଯିବ। କରିବା ଉଚିତ ନୁହଁ। ଗୋଟେ ହସ୍ପିଟାଲ ପରିବେଶଟା ଗୋଟେ ସ୍ୱତନ୍ତ୍ର ପରିବେଶ। ରାଜନୀତି କରିବା ପାଇଁ ଆମକୁ ବହୁତ ଜାଗା ଅଛି। ରାଜନୀତି କରିବା ପାଇଁ କାହାକୁ କିଛି ମନା ନାହିଁ। ଗତକାଲି ମୁଁ ମଧ୍ୟ ଗୋଟେ ଟିଭି ଚ୍ୟାନେଲରେ ବସିଥିଲି। ମୋତେ ସେ ପଚାରିଲେ। ମୁଁ କହିଲି, ଆପଣଙ୍କ ଚ୍ୟାନେଲ ତ ସକାଳୁ କହି ଚାଲିଛି ଯେ ବର୍ତ୍ତମାନ ହବ, ମୁଦ୍ଦା ମିଳିଗଲା, ମୁଦ୍ଦା କିଛି ନଥିଲା। ତେଣୁ ତମେ କହୁଛ ତ, ତେଣୁ ସେଇ ଅନୁସାରେ ହେଉଛି, ଆଉ ଏଥିରେ କ'ଣ କଥା ଅଛି? ତେଣୁ ସେଇ ହେଉଛି ତାଙ୍କର କଥା। କିନ୍ତୁ କେଉଁଠି କରିବା କଥା, କେଉଁଠି ନ କରିବା କଥା, କାହିଁକି କଲେ, ଏ ପ୍ରଶ୍ନର ଉତ୍ତର ମୋ ଅପେକ୍ଷା ସେମାନେ ବେଟର ଦେଇପାରିବେ। ବୁଝିଲି, ମୁଁ ବୁଝିଲି ଆପଣ ଏ ଯେଉଁ କଥାଟି କହୁଛନ୍ତି। ମୁଁ ସ୍ପଷ୍ଟ ଶବ୍ଦରେ କହିସାରିଛି, he should come. ଯଦି ନ ଆସିଲେ, କାହିଁକି ଆସିପାରିଲେନି, ସେ କହିପାରିବେ ନା, ମୁଁ କେମିତି କହିବି? ମୁଁ କହିଲି, ଗଣତନ୍ତ୍ରରେ ବିରୋଧୀ ଦଳ ରହିବ। ଗଣତନ୍ତ୍ରରେ ବିରୋଧୀ ଦଳ ତାର କୋଉଟାକୁ ଇସ୍ୟୁ କରିବ, କୋଉଟାକୁ ଇସ୍ୟୁ କରିବନି, it is up to them to decide. So I can not ସେ ଏବାଉଟ୍ ଦେମ୍। ମୁଖ୍ୟମନ୍ତ୍ରୀ କହିବେ କି ଆସିବା ପାଇଁ? ଆପଣମାନଙ୍କ ମାଧ୍ୟମରେ ନିଶ୍ଚିନ୍ତ ସେ ଶୁଣୁଥିବେ ବୋଲି ମୁଁ ଭାବୁଛି। ଆଉ କହିବି କ'ଣ? ସାର୍, 10 ଦିନ ଭିତରେ ଦୁଇଟା ଘଟଣା ସରକାରଙ୍କ ସମୀର ଭାଇ, ଗୋଟିଏ ମାସରେ ଚାରି ଚାରି ଜଣ ଯେଉଁଭଳି ଭାବରେ ପୀଡ଼ିତାଙ୍କୁ ଏଭଳି ଭାବରେ ଘଟଣା ଘଟିଲାଣି, ଗୋପାଳପୁର ଠାରୁ ଆରମ୍ଭ କରି